ପୋଟଳ ଭଜା ତ ଘରେ ସମସ୍ତେ ବନେଇଥାନ୍ତି। ଆଜିର ଏହି ପୋଟଳ ଭଜା ନିତିଦିନିଆ ପୋଟଳ ଭଜା ଠାରୁ ସମ୍ପୂର୍ଣ୍ଣ ଭିନ୍ନ ରହିବ। ପୋଟଳ ଭଜା ବନେଇବାର ତରିକା, ତା ସହିତ ଟେଷ୍ଟ, ଦୁଇଟା ଯାକ ଆପଣମାନଙ୍କୁ ନିହାତି ଅଲଗା ଲାଗିବ। ଆଜିର ଏହି ପୋଟଳ ଭଜାକୁ ଆପଣମାନେ ପଖାଳ ଭାତ ହେଉ କି ଗରମ ଭାତ, ରୁଟି, ପୁରୀ, ପରଟା, ସବୁଥିରେ ଖାଇପାରିବେ। ସବୁଥିରେ ଖାଇବା ପାଇଁ ଏହି ପୋଟଳ ଭଜାଟା ବେଶ ଭଲ ଲାଗିଥାଏ। ନମସ୍କାର, ମୁଁ ରଶ୍ମି। ରଶ୍ମି ୟୁଟ୍ୟୁବରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ଏହି ପୋଟଳ ଭଜା ବନେଇବା ପାଇଁ ମୁଁ ଏଠି ପାଖାପାଖି ହାଫ୍ କେଜିର ପୋଟଳ ନେଇଥିଲି। ପୋଟଳ ନେଲା ବେଳେ ଟିକେ କଅଁଳିଆ ବା କଷି ପୋଟଳ ଦେଖି ନେବେ। ଏବେ ଚାଲନ୍ତୁ ଗୋଟା ପୋଟଳକୁ ଭଲ ଭାବରେ ଧୋଇ ନେବା। ପାଖାପାଖି ଥରେରୁ ଦୁଇଥର ଭଳିଆ ଆକୁ ଭଲ ଭାବରେ ଆମେ ଧୋଇ ନେବା। ପୋଟଳ ସବୁକୁ ପୁରା ପରିଷ୍କାର କରି ଧୋଇ ସାରିଲା ପରେ ଏବେ ଚାଲନ୍ତୁ ପୋଟଳକୁ ଆମେ କାଟିବା। ପ୍ରଥମେ ଗୋଟେ ପିଲର ସାହାଯ୍ୟରେ ପୋଟଳର ଚୋପାକୁ ଆମେ ଛଡ଼େଇ ନେବା। ତ ଏଠି ଦେଖିପାରୁଥିବେ, ଟିକେ ଟିକେ ଡିଷ୍ଟାନ୍ସରେ ପୋଟଳ ଚୋପାକୁ ଏମିତି ଆମେ ହାଲକା ଭାବରେ ଛଡ଼େଇ ନେବା। ପୋଟଳ ଚୋପାକୁ ଏମିତି ହାଲକା ହାଲକା ଭାବରେ ଛଡ଼େଇ ସାରିଲା ପରେ ପୋଟଳକୁ ଆମେ କାଟି ନେବା। ଆପଣଙ୍କୁ ଯେମିତି ପସନ୍ଦ, ଆପଣମାନେ ଏଇ ପୋଟଳକୁ ସେମିତି ହିସାବରେ କାଟିପାରିବେ। ତ ଏଠି ଦେଖିପାରୁଥିବେ, ପୋଟଳର ଚୋପାକୁ ମୁଁ ହାଲକା ହାଲକା ଛଡ଼େଇ ନେଇଛି। ଏବେ ପୋଟଳର ଉପର ଭାଗ ଆଉ ତଳ ଭାଗକୁ ଆମେ ଅଲଗା କରିନେବା। ଏବେ ଏଇ ପୋଟଳକୁ ମୁଁ ପାଖାପାଖି 3ରୁ 4 ଖଣ୍ଡ ଭଳିଆ କରିନେଉଛି। ଯେହେତୁ ପୋଟଳର ସାଇଜ୍ ଟିକେ ବଡ଼ ଥିଲା, ତ ଏଇଟା ଚାରି ଖଣ୍ଡ ହେଇଥିଲା। ତ ଯଦି ଛୋଟ ପୋଟଳ ଆପଣମାନେ ନେଇଥିବେ, ତ ପୋଟଳକୁ ଏମିତି ତିନି ଖଣ୍ଡ ଭଳିଆ କରିନେବେ। ସେମ୍ ପ୍ରୋସେସ୍ରେ ସବୁଯାକ ପୋଟଳକୁ କାଟି ସାରିଲା ପରେ ଏବେ ଚାଲନ୍ତୁ ଏଇ ପୋଟଳକୁ ରଖିନେବା ସାଇଡ଼୍ରେ। ଏପଟେ ମୁଁ ନେଇଯାଇଛି ଦୁଇଟା ଟମାଟୋ, ତା ସହିତ ଗୋଟେ ବଡ଼ ସାଇଜ୍ର ପିଆଜ। ପ୍ରଥମେ ଏଠି ପିଆଜକୁ ଆମେ ଚାରି ଖଣ୍ଡ କରିନେବା। ପିଆଜକୁ ଚାରି ଖଣ୍ଡ କରି କାଟି ସାରିଲା ପରେ ପିଆଜର ପାଖୁଡ଼ା ବା ଲେୟାର ସବୁକୁ ଏଠି ଆମେ ଅଲଗା କରିନେବା। ଏଠି ମୁଁ କହି ରଖୁଛି, ଯଦି ଆପଣମାନଙ୍କୁ ଆଜିର ଏହି ରେସିପି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତ ଏଠି ଦେଖିପାରୁଥିବେ, ସବୁଯାକ ପିଆଜର ପାଖୁଡ଼ା ବା ଲେୟାରକୁ ମୁଁ ଅଲଗା କରିନେଇଛି। ଏବେ ୟାକୁ ରଖିନେବା ସାଇଡ଼୍ରେ। ଏପଟେ ନେଇଯାଇଛି ଟମାଟୋ। ଟମାଟୋକୁ ଟିକେ ବଡ଼ ବଡ଼ ଖଣ୍ଡ କରି କାଟି ନେବା। ଗୋଟେ ଟମାଟୋକୁ ମୁଁ ଏଠି ଆଠ ଖଣ୍ଡ ଭଳିଆ କାଟି ନେଇଥିଲି। ଟମାଟୋ ସବୁକୁ କାଟି ସାରିଲା ପରେ ଟମାଟୋ ପିଆଜକୁ ଆମେ ରଖିନେବା ସାଇଡ଼୍ରେ। ଟମାଟୋ ପିଆଜକୁ ସାଇଡ଼୍ରେ ରଖି ସାରିଲା ପରେ ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସାଇ ନେବା। କଡ଼େଇ ଗରମ ହୋଇସାରିଲା ପରେ ଗୋଟେ ଚାମଚ ଦେଇଦେବା ସୋରିଷ ତେଲ। ତେଲ ଟିକେ ଗରମ ହୋଇସାରିଲା ପରେ କାଟିକି ରଖିଥିବା ପିଆଜକୁ ଏଠି ନେବା। ପିଆଜକୁ ଏଠି ଆମକୁ ହାଲକା ଫ୍ରାଏ କରିବାର ଅଛି। ବିଲକୁଲ ବି ପିଆଜକୁ ଡିପ୍ ବ୍ରାଉନ୍ କରି ଭାଜିବେନି। ପିଆଜକୁ ଏଠି ହାଲକା ହାଲକା ଆମେ ଏଠି ଭାଜି ନେବା। ପାଖାପାଖି ଗୋଟେ ମିନିଟ୍ ପିଆଜକୁ ଏମିତି ଏପଟ ସେପଟ କରି ହାଇ ଫ୍ଲେମ୍ରେ ଭାଜି ନେବା, ଯେମିତି ପିଆଜର କ୍ରଞ୍ଚିନେସ୍ ବା କଞ୍ଚାପଣଟା ନଯିବ। ପିଆଜକୁ କିଛି ସମୟ ଭାଜି ସାରିଲା ପରେ ଏଠି ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋ ପିଆଜକୁ ମିଶାଇକି ପାଖାପାଖି 2 ମିନିଟ୍ ଆମେ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଏଇ ଜାଗାରେ ଆମେ ହାଇ ରଖିଥିବା। ଏଥିରେ ଏବେ ଅଳ୍ପ ଟିକେ ମୁଁ ଲୁଣ ଦେଇଦେଉଛି। ଲୁଣ ଦେଇକି ଆଉ କିଛି ସେକେଣ୍ଡ ପାଇଁ ଆମେ ୟାକୁ ଭାଜିବା। ଏମିତି ଏପଟ ସେପଟ କରି ଚଲାଉଥିବେ, ନହେଲେ ଗୋଟେ ପଟ ରହିଲେ କ'ଣ ହେବ ନା, ଗୋଟେ ପଟ ପିଆଜର ନରମ ହେଇଯିବ। ତ ଏମିତି ଏପଟ ସେପଟ କରିକି 2 ମିନିଟ୍ ଭାଜି ସାରିଲା ପରେ, ତ ଏଠି ପିଆଜ ଟମାଟୋ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଚାଲନ୍ତୁ ଏଇ ପିଆଜ ଟମାଟୋକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ପୋଟଳ ଭଜା ତ ଆପଣମାନେ ସବୁବେଳେ ବନାଉଥିବେ। ଥରେ ଏଇ ଉପାୟରେ ପୋଟଳ ଭଜା ବନାନ୍ତୁ, ଦେଖିବେ ପୋଟଳ ଭଜା ସବୁବେଳେ ଆପଣମାନେ ଏମିତି ବନେଇବା ପାଇଁ ପସନ୍ଦ କରିବେ। ତ ଏଠି ପିଆଜ ଟମାଟୋକୁ କାଢ଼ି ସାରିଲା ପରେ ସେଇ କଡ଼େଇରେ ଦେଇଦେଉଛି ଆଉ ଗୋଟେ ଚାମଚ ହେବ ତେଲ, ତା ସହିତ ତିନିଟା ଶୁଖିଲା ଲଙ୍କା, ଗୋଟେ ଚାମଚ ଏଠି ମୁଁ ଦେଇଥିଲି କଳା ଜିରା। କଳା ଜିରାର ଫ୍ଲେଭରଟା ଏଥିରେ ବହୁତ ବଢ଼ିଆ ଆସିବ। ଲଙ୍କା ଆଉ ଜିରାକୁ ଟିକେ ଭଲ ଭାବରେ ଭାଜି ନେବା। ଲଙ୍କା ଜିରା ଆମର ଟିକେ ଭାଜି ହେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ମିଡ଼ିୟମ୍ କରିଦେବା। କାଟିକି ରଖିଥିବା ପୋଟଳ ସବୁକୁ ଏଠି ଆମେ ଆଡ଼୍ କରିବା। ପୋଟଳକୁ ଦେଇସାରିଲା ପରେ ଏବେ ୟାକୁ ଆମେ ଭଲ ଭାବରେ ମିଶାଇବା। ଗ୍ୟାସ୍ର ଫ୍ଲେମ୍କୁ ଏଇ ଜାଗାରେ ଆପଣମାନେ ମିଡ଼ିୟମ୍ ହିଁ ରଖିଥିବେ, ହାଇ ଫ୍ଲେମ୍ ବିଲକୁଲ ବି କରିବେନି। ତ ଏବେ ୟାକୁ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ଏବେ ଏଠି ଆମେ ଦେବା ସ୍ୱାଦ ଅନୁସାରେ ଲୁଣ, ତା ସହିତ ଅଳ୍ପ ହଳଦୀ ଗୁଣ୍ଡ। ଲୁଣ ଦେଲେ ପୋଟଳ ପାଣି ଛାଡ଼ିବ। ସେଇ ପାଣିରେ ପୋଟଳଟା ପୁରା ବହୁତ ବଢ଼ିଆ ଭାବରେ ସିଝିଯିବ। ବିଲକୁଲ ଏଥିରେ ପାଣି ଦେବାର ଆବଶ୍ୟକତା ନାହିଁ। ତ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ, ତା ସହିତ ହାଫ୍ ଚାମଚ ଭଳିଆ ହଳଦୀ ଗୁଣ୍ଡ ଦେଇଦେଉଛି। ଲୁଣ ହଳଦୀ ଗୁଣ୍ଡ ଦେଇକି ଆଉ ଥରେ ୟାକୁ ଆମେ ଭଲସେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍ ସେମିତି ହିଁ ଲୋ ଅଛି। ଆକୁ ଭଲ ଭାବରେ ମିଶାଇ ସାରିଲା ପରେ ଏବେ ୟାକୁ ଆମେ କଭର୍ କରିନେବା। କଭର୍ କରିକି ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା। ଯେତେବେଳେ ୟାକୁ ଆପଣମାନେ କଭର୍ କରିକି ସିଝାଉଥିବେ ନା, ମଝିରେ ମଝିରେ ଚେକ୍ କରୁଥିବେ, ନହେଲେ ଆମର ପୋଟଳ କ'ଣ ହେବ ନା, ତଳୁ ଲାଗିଯିବ। ମଝିରେ ମଝିରେ ଟିକେ ଏପଟ ସେପଟ କରି ଗୋଳେଇ ନେଉଥିବେ। ତାପରେ ପୁଣି କଭର୍ କରିକି ୟାକୁ ଆମେ ସିଝେଇବା। ତ ଏବେ ଚାଲନ୍ତୁ, ଆକୁ ମୁଁ କଭର୍ କରିନେଉଛି ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ। 3ରୁ 4 ମିନିଟ୍ ପରେ ଏବେ ଚାଲନ୍ତୁ କଭର କାଢ଼ିବା। ତ ଯେତିକି ପୋଟଳ ଆମେ ଦେଇଥିଲେ, ଦେଖିପାରୁଥିବେ ପୋଟଳ ଆମର କମିଯାଇଛି। ତାମାନେ ପୋଟଳଟି ଆମର ବହୁତ ବଢ଼ିଆ ଭାବରେ ସିଝିଗଲାଣି। ତ ଏବେ ଚାଲନ୍ତୁ ଗୋଟେ ପୋଟଳକୁ ଏଠି ଆମେ ଚେକ୍ କରିନେବା, ପୋଟଳଟା ଭଲ ଭାବରେ ସିଝିଛି କି ନାହିଁ। ତ ଏଠି ଦେଖିପାରୁଥିବେ ପୋଟଳଟା ବହୁତ ବଢ଼ିଆ ଭାବରେ ସିଝିଗଲାଣି। ତ ଏବେ ଆଉ କଭର କରିବାନି, ଏମିତି ଖୋଲାରେ ହିଁ ୟାକୁ ଛାଡ଼ିଦେବା। ଏଇଠି ଆମେ ଆଡ଼୍ କରିବା ଭାଜିକି ରଖିଥିବା ପିଆଜ ଆଉ ଟମାଟୋ। ତା ସହିତ ଏଠି ମୁଁ ଦେଇଥିଲି ହାଫ୍ ଚାମଚ ଭଳିଆ ଲଙ୍କା ଗୁଣ୍ଡ। ରାଗ ଆପଣମାନେ କେତିକି ଖାଇବେ, ସେହି ହିସାବରେ ଦେଖିକି ନେବେ। ହାଫ୍ ଚାମଚ ଦେଇଥିଲି ଧନିଆ ଗୁଣ୍ଡ, ହାଫ୍ ଚାମଚ ଦେଇଥିଲି ଜିରା ଗୁଣ୍ଡ। ମସଲା ଗୁଣ୍ଡ ଦେଇସାରିଲା ପରେ ଏବେ ୟାକୁ ଆମେ ଭଲସେ ମିଶାଇବା। ଗ୍ୟାସ୍ର ଫ୍ଲେମ୍କୁ ସେମିତି ହିଁ ଲୋ ରଖିଥିବେ, ହାଇ କରିବେନି। ଭଲସେ ମିଶାଇ ସାରିଲା ପରେ ୟାକୁ ଆମେ କଭର କରିବା। କଭର କରିକି ମାତ୍ର 2 ମିନିଟ୍ ପାଇଁ ଛାଡ଼ିବା। ବେଶୀ ସମୟ ବିଲକୁଲ ବି କଭର କରିବା ଆବଶ୍ୟକତା ନାହିଁ, କାରଣ ପୋଟଳ ଏଠି ଆମର ଭଲ ଭାବରେ ସିଝିଗଲାଣି। କେବଳ 2 ମିନିଟ୍ ପାଇଁ ଏଠି ମୁଁ ୟାକୁ କଭର କରିନେଉଛି। 2 ମିନିଟ୍ ପରେ ଏବେ ଚାଲନ୍ତୁ କଭର କାଢ଼ିବା। ତ ଏଠି ଦେଖିପାରୁଥିବେ ଆମର ଏଇ ପୋଟଳ ଭଜା ଏଠି ପୁରା ରେଡ଼ି। ଏମିତି ପୋଟଳ ଭଜା ବନେଇ ଆପଣମାନେ ଭାତ, ରୁଟି, ପୁରୀ, ପରଟା ସବୁଥିରେ ଖାଇପାରିବେ। ସବୁଥିରେ ଖାଇବା ପାଇଁ ଏଇ ପୋଟଳ ଭଜାଟା ବେଶ ଭଲ ଲାଗିଥାଏ। ନିତିଦିନିଆ ଆମେ ଯେଉଁ ପୋଟଳ ଭାଜନ୍ତି ନା, ତାଠାରୁ ୟାର ଟେଷ୍ଟଟା ନିହାତି ଭାବରେ ଅଲଗା ରହିବ। ନିହାତି ଥରେ ଟ୍ରାଏ କରନ୍ତୁ ଆଜିର ଏଇ ରେସିପିକୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ରେସିପି ନିଶ୍ଚୟ ପସନ୍ଦ ଆସିଥିବ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।